ଆଉ ଏଠି ତ ମୁଁ ଆସୁଛି ଅନେକ ସମୟରେ ବହୁତ ସମୟ ଆସୁଛି ଷ୍ଟାଫ୍ ଭଳିଆ ମୋତେ ଏଇଠି ଏ ବ୍ରାଞ୍ଚର ଷ୍ଟାଫ୍ ଭଳିଆ ମୁଁ ହେଇଯାଇଛି ଏଠି ମୁଁ ଦେଖୁଛି ମାନେ ଭଲ କାମ କରୁଛୁ ଆପଣ କହୁଛନ୍ତି ଆଉ ଟିକେ ଭଲ ଆଉ ଥରେ ଗୋଟେ ଆମର ବ୍ୟାଙ୍କର ମୁଁ ସର୍ଭିସ ଯେଉଁ ସର୍ଭିଂ ଅଫିସରମାନଙ୍କ ସାଙ୍ଗରେ ମିଶେ ସେମାନେ କଥା ହୁଅନ୍ତି ଯେଉଁ ପୋଷ୍ଟିଂ ସବୁ ଝିଅ ପିଲାମାନଙ୍କୁ ଦେଉଛନ୍ତି ଅର୍ବାନରେ ପୁଅ ପିଲାଙ୍କୁ ଟିକେ ଇଣ୍ଟରଭ୍ୟୁ ଦେଉଛନ୍ତି ତାଙ୍କ ଫିଲିଂ ଯେ ଆମେ ଝିଅ ପିଲାମାନଙ୍କୁ ଅର୍ବାନ ବ୍ରାଞ୍ଚ ଗୁଡ଼ାକ ଦେଉଛନ୍ତି ଆମକୁ ସବୁ ଆମେ ପୁଅ ପିଲା ହେଇଛୁ ବୋଲି ଆମକୁ ଦେଉଛନ୍ତି ବାହାରେ ଦେଉଛନ୍ତି କାମ କେମିତି ହବ ସେଠୁ ମୁଁ ତାଙ୍କୁ କହିଲି ମୁଁ ଯେତିକି ଜାଣିଲିଣି ଝିଅ ପିଲା ଯୋଉଠି ମ୍ୟାନେଜର ଅଛନ୍ତି ମାନେ ମୋର ଏଫିସିଏଣ୍ଟଲି ଆଉ ମୋର ଇଏ ବ୍ୟୁଟିଫୁଲ ଯୋଉଠି ମେଲ୍ ମ୍ୟାନେଜର ଅଛନ୍ତି ପୁଅ ପିଲା